नमस्कार पिला माने अभ्यति लर्निंग रो लाइव क्विज क्लास को तुम मान को स्वागत पिला माने आम माने पूर्वरु भूगोल इतिहास गणित विज्ञान सब विषय रे लाइव क्विज कर सारे तो आम अर्थनीति विषय रे पर्यंत लाइव क्विज हैनी तो आज आम अर्थनीतिर तुम प्रथम अध्याय अर्थनीतिक विकास रो केते गुड़े प्रश्न को नहीं आम आज लाइव क्विज करिबा ठीक अच्छे। तो तुम्हें माने जानी छो हमरो लाइव क्विज रो रूल तुम मानको एक निर्दिष्ट समय सीमा दिया जाए छी तुम्हें माने सही समय भितरे सब प्रश्नर उत्तर दब तो तुम्हें आगुरु तो पढ़ी थिबो विषय टी भल भाव तुम मानकर तो मन थिबो आशा करुच्छी सम्मान तुम्हें माने सठिक आंसर दे पार सब प्रश्नर पिले मैंने देखिपारच तुम मान गोटे ह्वाट्सअप ग्रुप अच्छी आवेदी लर्निंग तरफ गोटे ह्वाट्सअप ग्रुप अच्छी जो तुम्हें जॉइन कले तुम बहुत बेनिफिट हम जमीक तुम्हें डेली सेसन अपडेट्स जापर तुम्हें डायरेक्ट तुम मास्टर टीचर्स मान सहित इंटराक्ट करसाइनमेंट्स एंड एग्जाम अपडेट्स जापर रेगुलर डिस्कसन भी भाग नहीं पार डेली क्वेश्चन आंसर भी भाग नहीं पार जदि तुम कि असुविधा हो पढ़ला बेले कौन प्रश्न बुझीपार कि उत्तर बुझीपार ताल तुम्हें माने से ग्रुप रे भी निजर असुविधा जन पार तुमको बहुत गुड़े तुमको बहुत सुविधा मिल जाव तो तुम्हें मान कि असुविधा रही तेणु तुम्हें माने जो मैंने एपर्यंत ये ग्रुप जॉइन करना हो एबे ही सांगे सांगे जॉइन करनी देख तले यूट्यूब वीडियो डिस्क्रिप्शन रे यार लिंक अच्छी से लिंक रे क्लिक करके तुम्हें ग्रुप रे जॉइन करनी पे मैंने तुमने देखिपार्च ये गोटे नंबर अच्छी ये हूँ आम आवेदी लर्निंग्र ह्वाट्सअप नंबर नंबर टी हूँ 7894040614 तुम्हें यही नंबर मध्यम आमको कंटाक्ट कर तुम कौन असुविधा सुविधा हेले तुम्हें माने आमको पचारि पार तुम प्रश्न रिलेटेड तुम पाठ रिलेटेड जेकोसी प्रश्न तुमने पचारि पार पे मैंने आवेदी लर्निंग केवल लाइव क्लास नुहे लाइव क्लास सहित तुम मानी आवेदी लर्निंग स्पोकन इंग्लीश क्लास और कोडिंग क्लास सी पुणी संपूर्ण मागणा फ्री ऑफ कॉस्ट रे तुम मानक प्रोवाइड करेणु तुम मैंने यार सुविधा उठेबा निश्चय दरकार तेणु तुम्हें माने जो मैंने एपर्यंत रजिस्ट्रेशन करिन एबे ही करिन रजिस्ट्रेशन ताकि तुम्हें माने फ्री रे पढ़ी पार तो पिला माने एबे आमे तो जानीगले आवेदी लर्निंग विषय रे केते जिनस जो मैंने जानिन जानीगल तो एबे आमे हमर क्विज सेशन स्टार्ट करिबा देखिबा तुम मानक प्रथम प्रश्न टी कौन अच्छी प्रथम प्रश्नटी को जीवा पूर्वर आउ थ तुम मानक रूल विषय कहीदी जमीक तुमको गोटे प्रश्न मुझे पचारि तार ऑप्शन अच्छी चारोटे ऑप्शन आउ तुमको किसी निर्दिष्ट समय सीमा दि जाएगी से समय सीमा मध्य तुम मानक तार सठिक उत्तर देवाक पड़ो तेज चल आम आज प्रथम प्रश्न कौन अच्छी जानवा तुम मानक प्रथम प्रश्नटी अच्छी केउटी गोटे विकसित देश आउ थे मुझे पढ़ी रखुचे तुम मानकर प्रश्नटी को केउटी गोटे विकसित देश ये चारोटी ऑप्शन अच्छी चारोटी ऑप्शन भितर ऑप्शन ए रे अच्छी भारत ऑप्शन बी रे अच्छी श्रीलंका ऑप्शन सी रे अच्छी पाकिस्तान ऑप्शन डी रे अच्छी जापान तो ए मध्य तुम मानक बाछवाक पड़ो के सठिक उत्तर ताल से तुमको टाइम दि जाए तुम टाइम एवं स्टार्ट होगा शीघ्र शीघ्र उत्तर देवा चेष्टा कर केउंटी गोटे विकसित देश तुमने प्रथम अध्याय प्रश्न ये बहुत सहज प्रश्न टी तुम मैंने तो पढ़ी सारी ऑलरेडी मन पक उत्तर देवाई चेष्टा कर कौन हम उत्तर केउंटी गोटे विकसित देश तुम मान समय सरी जा शीघ्र शीघ्र उत्तर देवाई चेष्टा कर पिला माने तुम मानक समय सरीगला ताले बहुत पिला उत्तर दे बहुत टाइप तुम्हें लिखिच ऑप्शन तो अच्छी तुम मानक चूज करने तो से बहुत किए ऑप्शन ए कि बी एमती लिखिच नुहे तेज चलो देखा आम यही प्रश्नटीर सठिक उत्तर कौन
ଏଇ ଯେଉଁ ପ୍ରଶ୍ନଟି ଥିଲା ଆମର କେଉଁଟି ଗୋଟିଏ ବିକଶିତ ଦେଶ, ଏହାର ସଠିକ୍ ଉତ୍ତର ହେଉଛି ଜାପାନ। ତ ତୁମେମାନେ ଜାଣିଛ ବିକଶିତ ଦେଶ କାହାକୁ କୁହାଯାଏ? ଜାଣିଛ ପିଲାମାନେ, ଆମର ଆର୍ଥନୈତିକ ବିକାଶକୁ ଆଧାର କରି ଦେଶମାନଙ୍କୁ, ପୃଥିବୀର ଦେଶମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ପ୍ରଥମଟି ହେଉଛି ବିକଶିତ ଦେଶ ଓ ଦ୍ୱିତୀୟଟି ହେଉଛି ବିକାଶୋନ୍ମୁଖୀ ଦେଶ। ତ ଏଇ ଯେଉଁ ବିକଶିତ ଦେଶ, ତ ଆମେ କେମିତି ଜାଣିବା କେଉଁ ଦେଶଟି ବିକଶିତ ବୋଲି? କେମିତି ଜାଣିବା? ଯେଉଁ ଦେଶର ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ, ମାନେ ଯେଉଁ ଦେଶର ଜନସଂଖ୍ୟା କମ୍ ଥାଆନ୍ତି ବା ନିୟନ୍ତ୍ରିତ ଅବସ୍ଥାରେ ଥାଆନ୍ତି, ଓ ତାଙ୍କର ଜନସଂଖ୍ୟାର, ସେମାନଙ୍କର ଯେଉଁ ରହୁଛନ୍ତି ପ୍ରତିଜଣ ଲୋକ, ତାଙ୍କର ମୁଣ୍ଡ ପିଛା ଆୟ ଅଧିକ ଥିବ। ଯଦି ଦେଖ ପିଲାମାନେ, ଯଦି ତାଙ୍କର ଜନସଂଖ୍ୟା କମ୍ ଅଛନ୍ତି ଆଉ ମୁଣ୍ଡ ପିଛା ଆୟ ଅଧିକ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଦେଶଟି ହେଉଛି ବିକଶିତ ଦେଶ। ତାହେଲେ ଏଠାରେ ଆମେ ଉତ୍ତର ଜାଣିଲେ ଜାପାନ ହେଉଛି ଗୋଟିଏ ବିକଶିତ ଦେଶ। ଏବେ ଚାଲିଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏଠି ତୁମର ପ୍ରଶ୍ନ ଅଛି, ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଉଦ୍ୟୋଗକୁ କ'ଣ କୁହାଯାଏ? ଆଉ ଥରେ ପ୍ରଶ୍ନଟିକୁ ମୁଁ ପଢ଼ି ରଖୁଛି, ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଉଦ୍ୟୋଗକୁ କ'ଣ କୁହାଯାଏ? ଏଇଠି ମଧ୍ୟ ଚାରୋଟି ଅପସନ୍ ଅଛି ତୁମମାନଙ୍କ ପାଇଁ। ଅପସନ୍ ଏରେ ଅଛି ଘରୋଇ ଉଦ୍ୟୋଗ, ଅପସନ୍ ବିରେ ଅଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ଅପସନ୍ ସିରେ ଅଛି ମିଳିତ ଉଦ୍ୟୋଗ, ଅପସନ୍ ଡିରେ ଅଛି ସାମାଜିକ ଉଦ୍ୟୋଗ। ତ ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ସେଇ ଚାରୋଟି ଭିତରୁ କେଉଁ ଉତ୍ତରଟି, କେଉଁଟି ତୁମର ଏଇ ପ୍ରଶ୍ନଟିର ସଠିକ୍ ଉତ୍ତର, ସେଇଟା ତୁମମାନେ ବାଛିକି ଲେଖିବ କମେଣ୍ଟ ବକ୍ସରେ। ତ ଏବେ ତୁମ ସମୟ ଆରମ୍ଭ ହୋଇଗଲେ ପିଲାମାନେ, ତୁମେମାନେ ଶୀଘ୍ର ସଠିକ୍ ଉତ୍ତରଟିକୁ ଲେଖ। କ'ଣ ହେବ? ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଉଦ୍ୟୋଗକୁ କ'ଣ କୁହାଯାଏ? ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ତୁମକୁ ପ୍ରଶ୍ନରେ କ'ଣ ପଚରାଯାଇଛି, ଆଉ ଚାରୋଟି ଯେଉଁ ଅପସନ୍ ଦିଆଯାଇଛି ସେ ଚାରୋଟି ଅପସନ୍କୁ ଦେଖ, ଦେଖିକି ଉତ୍ତର କହିବା ପାଇଁ ଚେଷ୍ଟା କର। ତୁମମାନଙ୍କ ସମୟ ସରିଯାଉଛି ପିଲାମାନେ, ତୁମମାନଙ୍କ ସମୟ ସରିଗଲା। ତାହେଲେ ତୁମମାନଙ୍କର ପ୍ରଶ୍ନ କ'ଣ ଥିଲା? ପ୍ରଶ୍ନ ଥିଲା, ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଉଦ୍ୟୋଗକୁ କ'ଣ କୁହାଯାଏ? ବହୁତ ପିଲା ବହୁତ ପ୍ରକାର ଉତ୍ତର ଦେଇଛ, ଆମେ ଦେଖିବା ଚାଲ ସଠିକ୍ ଉତ୍ତରଟି କ'ଣ। ସଠିକ୍ ଉତ୍ତରଟି ହେଉଛି ଘରୋଇ ଉଦ୍ୟୋଗ। ତାହେଲେ ଏଠି ଉତ୍ତର କ'ଣ? ଘରୋଇ ଉଦ୍ୟୋଗ। କାହିଁକି ନା ଦେଖ, ଏଠି ଲେଖାହେଇଛି ବ୍ୟକ୍ତି ବିଶେଷଙ୍କ ଉଦ୍ୟମରେ, ମାନେ ଜଣେ ଲୋକର ଉଦ୍ୟମରେ, ଜଣେ ଲୋକଙ୍କ ଉଦ୍ୟମରେ, ସେ ନିଜର ପରିଶ୍ରମରେ ସେ ଯେଉଁ ଉଦ୍ୟୋଗ ତିଆରି କରିଥାନ୍ତି ସେଇଟା କ'ଣ? ଯେମିତି ତୁମେ ଜାଣିଛ ଟାଟା କମ୍ପାନୀ, ରିଲିଆନ୍ସ ଜିଓ କମ୍ପାନୀ, ତ ଏଗୁଡ଼ିକ ହେଉଛି ସବୁ ଗୋଟିଏ ଗୋଟିଏ ଘରୋଇ ଉଦ୍ୟୋଗ। ଏବେ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତୁମର ପରବର୍ତ୍ତୀ ପ୍ରଶ୍ନ ଅଛି, ମୁଣ୍ଡ ପିଛା ଆୟ ନିରୂପଣ କରିବାକୁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ତ ଏଠି ମଧ୍ୟ ତୁମମାନଙ୍କ ପାଇଁ ଚାରୋଟି ଅପସନ୍ ଅଛି। ଅପସନ୍ ଏରେ ଲେଖାହେଇଛି ଆୟତନ, ଅପସନ୍ ବିରେ ଲେଖାହେଇଛି ଅବସ୍ଥିତି, ଅପସନ୍ ସିରେ ଲେଖାହେଇଛି ଜନସଂଖ୍ୟା, ଅପସନ୍ ଡିରେ ଲେଖାହେଇଛି ଭିତ୍ତିଭୂମି। ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି ସେଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ହେବ ଏହି ପ୍ରଶ୍ନଟିର, ତୁମମାନେ ଭାବିକି ଲେଖ। ତୁମମାନଙ୍କ ସମୟ ଆରମ୍ଭ ହୋଇଗଲା, ତ ଟାଇମିଂ ଷ୍ଟାର୍ଟ ହୋଇଯାଇଛି, ତୁମର କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଗଲାଣି। ତ ତୁମେମାନେ ଶୀଘ୍ର ଶୀଘ୍ର ଭଲ ଭାବରେ ପ୍ରଶ୍ନଟିକୁ ବୁଝ, କ'ଣ ଅଛି ପ୍ରଶ୍ନଟି ଆଉ ତାର ସଠିକ୍ ଉତ୍ତର କେଉଁଠି ହେବ। ମୁଣ୍ଡ ପିଛା ଆୟ ନିରୂପଣ କରିବାକୁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ତୁମମାନଙ୍କ ସମୟ ସରି ସରିଗଲାଣି ପିଲାମାନେ, ଶୀଘ୍ର ଶୀଘ୍ର ଉତ୍ତର ଦିଅ। ଷ୍ଟପ୍, ତୁମର କାଉଣ୍ଟଡାଉନ୍ ଶେଷ ହୋଇଗଲା, ତ ବହୁତ ପିଲା ଉତ୍ତର ଦେଇଛନ୍ତି। ତ ଆମର ପ୍ରଶ୍ନ ଥିଲା, ମୁଣ୍ଡ ପିଛା ଆୟ ନିରୂପଣ କରିବାକୁ କାହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ? ତ ଏଠି ଚାରୋଟି ଅପସନ୍ ଥିଲା, ସେଥିମଧ୍ୟରୁ କେତେ ପିଲା କେତେ ଆନ୍ସର୍ ଦେଇଛନ୍ତି, କିଏ ଆୟତନ ଲେଖିଛନ୍ତି, କିଏ ଜନସଂଖ୍ୟା ଲେଖିଛନ୍ତି। ତେବେ ଚାଲ ଆମେ ଦେଖିବା ପ୍ରକୃତରେ ଉତ୍ତର କେଉଁଟି। ପିଲାମାନେ ଉତ୍ତର ହେଉଛି ଜନସଂଖ୍ୟା। ପିଲାମାନେ ଜନସଂଖ୍ୟା ଯେଉଁ ଦେଶର କମ୍, ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକ। କେମିତି? ଗୋଟେ ଦେଶର ଯେତିକି ଆୟ ହେଉଛି ବା ଯେତିକି
से ଇନକମ୍ କରୁଛି କେମିତି ଯୋଉଟା କୁ ଜାତୀୟ ଆୟ ଆମେ କହନ୍ତି ତ ସେ ଜାତୀୟ ଆୟ ଆମେ କାହୁ କହନ୍ତି ନା ଗୋଟେ ଦେଶର ଦ୍ରବ୍ୟ ଓ ସେବାର ମୂଲ୍ୟଗତ ମୂଲ୍ୟ ତା ସହିତ ଦେଶ ବାହାରୁ ଆସୁଥିବା ଆୟକୁ ମିଶେଇ ଦେଲା ପରେ ସେଇଟାକୁ କହନ୍ତି ଜାତୀୟ ଆୟ ତାହେଲେ ଏଇଟା କ'ଣ ପଚରାଯାଇଛି ମୁଣ୍ଡ ପିଛା ଆୟ ନିରୂପଣ କରିବାରେ ଭୂମିକା କାହାର ଜନସଂଖ୍ୟା ଉତ୍ତର କେମିତି କାହିଁକି ନା ଯେତେବେଳେ ଆମର ଜାତୀୟ ଆୟଟା ଆସିଗଲେ ଜାତୀୟ ଆୟକୁ ଆମର ଜନସଂଖ୍ୟା ଦ୍ୱାରା ଭାଗ କଲେ ଯାହା ନିରୂପିତ ହୁଏ ସେଇଟା ହେଉଛି ମୁଣ୍ଡ ପିଛା ଆୟ ପିଲାମାନେ ତୁମମାନେ ଜାଣିଛ ପୃଥିବୀରେ ଏମିତି ଅନେକ ଦେଶ ଅଛି ଯେଉଁ ଦେଶର ମୋଟ ଜାତୀୟ ଆୟ ଆମ ଦେଶର ମୋଟ ଜାତୀୟ ଆୟଠୁ ବି କମ୍ କିନ୍ତୁ ସେ ଦେଶଗୁଡ଼ିକୁ ବିକଶିତ ଦେଶ ରୂପରେ ଗଣାଯାଉଛି କାହିଁକି ନା ତାଙ୍କର ଜନସଂଖ୍ୟା କମ୍ ତେଣୁ ତାଙ୍କର ମୁଣ୍ଡ ପିଛା ଆୟ ଅଧିକ ପଡ଼ୁଛି ତେଣୁ ସେମାନେ ବିକଶିତ ଦେଶରେ ଗଣା ହେଉଛନ୍ତି ଏବେ ଚାଲ ଦେଖିବା ତୁମମାନଙ୍କର ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପରବର୍ତ୍ତୀ ପ୍ରଶ୍ନଟି ଅଛି ନୂତନ ଅର୍ଥନୀତି କେଉଁ ମସିହାରେ ପ୍ରବର୍ତ୍ତନ କରାଯାଇଥିଲା ଅପସନ୍ ମଧ୍ୟ ଚାରୋଟି ଅଛି ଅପସନ୍ ଏରେ 1980 ଅପସନ୍ ବିରେ 1990 ଅପସନ୍ ସିରେ 1991 ଅପସନ୍ ଡିରେ 1995 କେଉଁ ମସିହାରେ ନୂତନ ଅର୍ଥନୀତି ପ୍ରବର୍ତ୍ତନ କରାଯାଇଥିଲା ତ ତୁମମାନଙ୍କର ସମୟ ସୀମା ଆରମ୍ଭ ହୋଇଗଲା ତ ଶୀଘ୍ର ଶୀଘ୍ର ଉତ୍ତର ଦିଅ କେଉଁଠି ସଠିକ୍ ଉତ୍ତର ହେବ ମନ ପକାଇବାକୁ ଚେଷ୍ଟା କର ଭଲ ଭାବରେ ପ୍ରଶ୍ନଟିକୁ ବୁଝ ଓ ଉତ୍ତର ଦେବା ପାଇଁ ଚେଷ୍ଟା କର ପିଲାମାନେ ତୁମମାନଙ୍କ ସମୟ ସରିଯାଉଛି ଭଲ ଭାବରେ ମନ ପକାଅ ଉତ୍ତର କ'ଣ ହେବ 1980 ନା 90 ନା କ'ଣ ହେବ ଉତ୍ତର ପିଲାମାନେ ତୁମର ସମୟ ସରିଗଲା ତ ବହୁତ ପିଲା ଉତ୍ତର ଲେଖିଛନ୍ତି ବହୁତ ପିଲା ଉତ୍ତର ଲେଖିଛନ୍ତି ସି ତାହେଲେ ସି ଉତ୍ତର ହେବ କି ଦେଖିବା ଚାଲ ଆମର ଉତ୍ତର କ'ଣ ଅଛି ଉତ୍ତର ଅଛି ସି ତାହେଲେ ତୁମମାନେ ବହୁତ ସଂଖ୍ୟାରେ ସଠିକ୍ ଉତ୍ତର ଦେଇଥିବାରୁ ତୁମମାନଙ୍କୁ କଂଗ୍ରାଚୁଲେସନ୍ ତୁମେମାନେ ଉତ୍ତର ସି ଦେଇଛ ଆମର ଉତ୍ତର ବି ସଠିକ୍ ଅଛି 1991 ନୂତନ ଅର୍ଥନୀତି ପ୍ରବର୍ତ୍ତନ କରାଯାଇଥିଲା ତ ପିଲାମାନେ ଯେଉଁ ନୂତନ ଅର୍ଥନୀତି ପ୍ରବର୍ତ୍ତନ କରାଯାଇଥିଲା ସେଥିରେ କ'ଣ କ'ଣ ଥିଲା ଯେତେବେଳେ ଆମ ଦେଶରେ ନୂତନ ଅର୍ଥନୀତି 1991 ପ୍ରବର୍ତ୍ତନ କରାଗଲା ସେଥିରେ ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ଥିଲା ସେ ତିନୋଟି କ'ଣ କ'ଣ ଥିଲା ଗୋଟେ ଥିଲା ଉଦାରୀକରଣ ଗୋଟେ ଥିଲା ଘରୋଇକରଣ ଗୋଟେ ଥିଲା ଜଗତୀକରଣ ତୁମେ ମନେ ରଖିବ ଯେତେବେଳେ ନୂତନ ଅର୍ଥନୀତି ଆମର ପ୍ରବର୍ତ୍ତନ କରାଗଲା ତାର ତିନୋଟି ବୈଶିଷ୍ଟ୍ୟ ଥିଲା ଉଦାରୀକରଣ ଘରୋଇକରଣ ଓ ଜଗତୀକରଣ ଏବେ ଚାଲ ଦେଖିବା ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ ତୁମମାନଙ୍କ ପାଇଁ ଏଠି ପ୍ରଶ୍ନଟି ଅଛି 2016 ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଭ୍ୟ ଥିଲେ ଭଲ ଭାବରେ ପ୍ରଶ୍ନଟିକୁ ପଢ଼ ଅପସନ୍ ଏ କ'ଣ କ'ଣ ଅଛି ଦେଖିବା ଅପସନ୍ ଏରେ ଅଛି 163 ଦେଶ ଅପସନ୍ ବିରେ ଅଛି 164 ଦେଶ ଅପସନ୍ ସିରେ ଅଛି 263 ଦେଶ ଅପସନ୍ ଡିରେ ଅଛି 264 ଦେଶ ତାହେଲେ ତୁମମାନଙ୍କର ସମୟ ଏବେ ଆରମ୍ଭ ହେଲା ତୁମେମାନେ ଉତ୍ତର ଦିଅ ଦେଖିବା କିଏ ସଠିକ୍ ଉତ୍ତର ଜାଣିଛନ୍ତି ଭଲ ଭାବରେ ପ୍ରଶ୍ନଟିକୁ ପଢ଼ି ମନ ପକାଇ ଉତ୍ତର ଦେବା ପାଇଁ ଚେଷ୍ଟା କର ଶୀଘ୍ର ଶୀଘ୍ର ଭାବ କ'ଣ ହେବ ଉତ୍ତରଟି କ'ଣ ହେବ ଶୀଘ୍ର ଶୀଘ୍ର ମନେ ପକାଅ ସମୟ ସରିଯାଉଛି ପିଲାମାନେ ସମୟ ତୁମମାନଙ୍କର ସରିଗଲା ଏ ଭିତରେ ବହୁତ ପିଲା ଉତ୍ତର ଦେଇଦେଇଛନ୍ତି ଆମର ପ୍ରଶ୍ନ ଥିଲା 2016 ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଭ୍ୟ ଥିଲେ ଦେଖିବା ଉତ୍ତର କ'ଣ ଅଛି ଉତ୍ତର ଅଛି ଅପସନ୍ ବି 164 ଦେଶ ତ 164 ଦେଶ 2016 ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନର ସଭ୍ୟ ଥିଲେ
ପିଲାମାନେ ଯେତେବେଳେ ନୂତନ ଆର୍ଥିକ ନୀତି ହେଲା ତାର ଯେଉଁ ତିନୋଟି ବୈଶିଷ୍ଟ୍ୟ ଥିଲା ତୁମମାନଙ୍କୁ ଏବେ ମୁଁ କହୁଥିଲି, ମନେ ରଖିଛ? କ'ଣ କ'ଣ ଥିଲା ସେ ତିନୋଟି ବୈଶିଷ୍ଟ୍ୟ, କ'ଣ କ'ଣ ଥିଲା? ଗୋଟେ ଥିଲା ଉଦାରୀକରଣ, ଗୋଟେ ଥିଲା ଘରୋଇକରଣ, ଆଉ ଗୋଟେ ଥିଲା ଜଗତୀକରଣ। ତ ଯେଉଁ ଉଦାରୀକରଣ ଥିଲା, ଉଦାରୀକରଣ ନୀତିରେ କ'ଣ କ'ଣ ଥିଲା ସବୁ, କ'ଣ ଥିଲା ନା ଆମର ଯେଉଁ ଆମଦାନୀ ଆଉ ରପ୍ତାନୀର ଟିକସ ଲାଗୁଥିଲା ବା ଫି ଲାଗୁଥିଲା, ତ ସେଇଟାକୁ ଉଠାଇ ନିଆଯାଇଥିଲା। ତା ସହିତ ଘରୋଇ ଶିଳ୍ପପତି ଓ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ସ୍ୱାଧୀନତା ଦିଆଯାଇଥିଲା। ଏହିସବୁ ଗୁଡ଼ିକ, ଏହିସବୁ କାର୍ଯ୍ୟ ଗୁଡ଼ିକ କରାଯାଇଥିଲା। ତ ଏହି ନୀତିକୁ ବିଶ୍ୱ ବାଣିଜ୍ୟ ସଂଗଠନ, ମାନେ ତୁମେ ଜାଣିଛ ବିଶ୍ୱ ବାଣିଜ୍ୟ ସଂଗଠନ ହେଉଛି ପୃଥିବୀର ଗୋଟେ ବହୁତ ବଡ଼ ସଂସ୍ଥା, ସିଏ ଏଇଟାକୁ ସମର୍ଥନ କରିଥିଲେ। ଏ ନୀତିଟାକୁ ସମର୍ଥନ କରି ପୃଥିବୀର ବିଭିନ୍ନ ଦେଶରେ କାର୍ଯ୍ୟକାରୀ କରିପାରିଥିଲେ। ତ ଯେହେତୁ ବିଶ୍ୱ ବାଣିଜ୍ୟ ସଂଗଠନ ସମର୍ଥନ କରିଥିଲା, ତାହେଲେ ଅନ୍ୟ ଦେଶମାନେ ନିଜ ନିଜ ଦେଶରେ ସେ ନୀତିଟିକୁ କାର୍ଯ୍ୟକାରୀ କରିଥିଲେ। ତ 2016 ମସିହା ସୁଦ୍ଧା 164 ଦେଶ ଏହାର ସଦସ୍ୟ ଅଛନ୍ତି। ତାହେଲେ ଏବେ ଯିବା ଆମେ, ତୁମମାନଙ୍କ ପାଇଁ ଆଉ ପରବର୍ତ୍ତୀ ପ୍ରଶ୍ନ ନାହିଁ, ବ୍ରେକ୍ ଅଛି ଗୋଟେ, ଦେଖିବା ଆମେ ବ୍ରେକ୍ରେ କ'ଣ ଅଛି। ପିଲାମାନେ ଦେଖିପାରୁଛ ଏଠି ଆଭେତି ଲର୍ଣ୍ଣିଂ ଆପ୍ ଅଛି, ତ ତୁମେମାନେ ଆଭେତି ଲର୍ଣ୍ଣିଂ ଆପ୍କୁ ପ୍ଲେ ଷ୍ଟୋର୍ରୁ ଡାଉନଲୋଡ଼୍ କରିପାରିବ। ତ ତୁମେ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କଲା ପରେ ତୁମେ କ'ଣ ପାଇବ, କ'ଣ ବେନିଫିଟ୍ ଅଛି, ତୁମେ ଡାଉନଲୋଡ଼୍ କଲା ପରେ ଦେଖିବ ସେ ଭିତରେ ତୁମମାନଙ୍କ ପାଇଁ ତୁମ କ୍ଲାସ୍ର ସବୁ ସବଜେକ୍ଟର, ମ୍ୟାଥ୍, ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି, ଇଂଲିଶ, ସବୁ ସବଜେକ୍ଟର ତୁମେମାନେ ବୁଝିପାରିଲା ଭଳି ତୁମ ବିଷୟବସ୍ତୁକୁ ନେଇ ସରଳ ଭାବରେ ବୁଝାଇ ଭିଡ଼ିଓ ତିଆରି କରାଯାଇଛି। ତା ସହିତ ତୁମମାନଙ୍କର ପ୍ରଶ୍ନ ଉତ୍ତର ବି ଅଛି, ପ୍ରଶ୍ନାବଳୀ ଅଛି, ଏକ୍ସରସାଇଜ୍, ଯେଉଁଟାକୁ ତୁମେମାନେ ଘରେ ରହିକି ପ୍ରାକ୍ଟିସ୍ କରିପାରିବ, ଯାହାକି ତୁମକୁ ପରୀକ୍ଷାରେ ବହୁତ ସାହାଯ୍ୟ କରିବ। ତାହେଲେ ଯେଉଁମାନେ ଏପର୍ଯ୍ୟନ୍ତ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ତ ତୁମମାନଙ୍କ ପରବର୍ତ୍ତୀ ପ୍ରଶ୍ନ ଆସିଗଲା ପିଲାମାନେ, ଏଠି ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ତ ଏଠି ମଧ୍ୟ 4 ଅପସନ୍ ରହିଛି, ସେଥିରୁ କେଉଁଠି ଠିକ୍ ଉତ୍ତର ହେବ ତୁମମାନେ ଭାବିକି ମନେ ପକାଇକି ଲେଖ। ତୁମମାନଙ୍କ ସମୟ ଆରମ୍ଭ ହୋଇଗଲା, କାଉଣ୍ଟଡାଉନ୍ ଷ୍ଟାର୍ଟ ହୋଇଗଲା ତୁମମାନଙ୍କର, ଶୀଘ୍ର ଶୀଘ୍ର ଉତ୍ତର ଦିଅ। ଆମେ ଏବେ ଯେଉଁ ଟିକେ ପୂର୍ବରୁ ତୁମମାନଙ୍କୁ କହୁଥିଲି, ତ ଆମର ଯେଉଁ ଥିଲା ଉଦାରୀକରଣ ନୀତିକୁ ଯେ ସମର୍ଥନ କରିଥିଲେ, ଯେଉଁ ଆମର ପୃଥିବୀର ସବୁଠୁ ବଡ଼ ସଂସ୍ଥା, ବ୍ୟବସାୟ ସଂସ୍ଥା ବିଶ୍ୱ ବାଣିଜ୍ୟ ସଂଗଠନ, ତ ସେ ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟାଳୟଟା କେଉଁଠି ଅଛି? ଏଠି ତୁମମାନଙ୍କୁ 4 ଅପସନ୍ ଅଛି, ଶୀଘ୍ର ଶୀଘ୍ର ଉତ୍ତର ଦିଅ, ସମୟ ତୁମମାନଙ୍କର ସରିଗଲା। ବହୁତ ପିଲା ବହୁ ସଂଖ୍ୟାରେ ଉତ୍ତର ଦେଇଛନ୍ତି, ତ ବହୁତ ପିଲା ଦେଇଛନ୍ତି ପ୍ୟାରିସ୍ ଦେଇଛନ୍ତି। ଆଚ୍ଛା, ତୁମମାନଙ୍କୁ ପ୍ୟାରିସ୍ ଯିବାକୁ ଭଲ ଲାଗେ କି? ତାହେଲେ ଆମେ ଦେଖିବା ଆକ୍ଚୁଆଲି ସଠିକ୍ ଉତ୍ତର କେଉଁଠି, କେଉଁ ଉତ୍ତରଟି ଠିକ୍ ଅଛି। ତ ପିଲାମାନେ, ଜେନେଭା ହେଉଛି ସଠିକ୍ ଉତ୍ତର। ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅଛି। ଏବେ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପିଲାମାନେ, ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ଅଛି, ନୂତନ ଆର୍ଥିକ ନୀତିର କେତୋଟି ବୈଶିଷ୍ଟ୍ୟ ଅଛି? ଯେଉଁ ତୁମର ଆମର ନୂତନ ଆର୍ଥିକ ନୀତି ଗଠନ କରାଗଲା 1991 ମସିହାରେ, ତାର କେତୋଟି ବୈଶିଷ୍ଟ୍ୟ ଥିଲା? ବିଶ୍ୱ ବାଣିଜ୍ୟ କ୍ଷେତ୍ରରେ ତାର କେତୋଟି ବୈଶିଷ୍ଟ୍ୟ ଥିଲା? ଅପସନ୍ ଏଠି 4 ଅଛି, ଅପସନ୍ A 2, ଅପସନ୍ B 3, ଅପସନ୍ C 4, ଅପସନ୍ D 5। ତ ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହୋଇଗଲା, ଭଲ ଭାବରେ ମନେ ପକାଉ। ଯେଉଁମାନେ ସବୁ ପଢ଼ିଥିବେ ନୂତନ ଆର୍ଥିକ ନୀତି ଆମର, ସେମାନେ ତ ଏବେ ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେବେ, ସଠିକ୍ ଉତ୍ତର ବି ଦେବେ ବୋଲି ମୁଁ ଆଶା କରୁଛି। ତୁମେମାନେ ତ ଯାଇକି ଆପ୍ରେ ପଢ଼ିଥିବ ନୁହେଁ, ଭିଡ଼ିଓ ଦେଖିଥିବ, କେତେ ସରଳ ଭାବରେ ବୁଝେଇକି ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରାଯାଇଛି, ଦେଖିଥିବ, ମନେ ରଖିଥିବ ନିଶ୍ଚୟ ଭାବରେ। ସମୟ ସରି ସରି ଯାଉଛି ପିଲାମାନେ, ଶୀଘ୍ର ଉତ୍ତର ଦିଅ। ତୁମମାନଙ୍କ ଟାଇମ୍ ସରିଗଲା, ତ ଏବେ ଦେଖିବା ଆମେ ଉତ୍ତର କ'ଣ ଅଛି, ନୂତନ ଆର୍ଥିକ ନୀତିର କେତୋଟି ବୈଶିଷ୍ଟ୍ୟ ଅଛି। ଚାଲ ଦେଖିବା ଉତ୍ତର କ'ଣ ଅଛି। 3 ବୈଶିଷ୍ଟ୍ୟ ଅଛି, ସେ 3 ବୈଶିଷ୍ଟ୍ୟ କ'ଣ କ'ଣ? ପ୍ରଥମଟି ହେଉଛି
ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ। ପୂର୍ବରୁ ତ ଗୋଟେ ଦେଶ ସହିତ ଗୋଟେ ଦେଶ ଯେତେବେଳେ ବାଣିଜ୍ୟ କରୁଥିଲା ସେତେବେଳେ ବହୁତ ଗୁଡ଼ିଏ ଟିକସ ଥିଲା, କର ଥିଲା, ବହୁତ ଗୁଡ଼ିଏ ରୁଲ୍ ଥିଲା। ତ ସେଇଟା ପରିବର୍ତ୍ତନ ହୋଇକି କ'ଣ ହେଲା, ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ। ଦୁଇରେ ହେଲା, ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପ୍ରବର୍ତ୍ତନ କରାଗଲା। ତିନିରେ କ'ଣ ହେଲା, ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଓ ରପ୍ତାନୀ ନିୟମ ଇତ୍ୟାଦି କୋହଳ କରାଗଲା। ଜାଣିପାରିଲ ଏବେ ତିନୋଟି ବୈଶିଷ୍ଟ୍ୟ କ'ଣ କ'ଣ ଥିଲା। ଏବେ ଚାଲି ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଅପସନ୍ ଏ ଉଦାରୀକରଣ, ଅପସନ୍ ବି ଘରୋଇକରଣ, ଅପସନ୍ ସି ଜଗତୀକରଣ, ଅପସନ୍ ଡି ମିଶ୍ରିତ। ତ କେଉଁଟି ଗୋଟେ ବଜାର ଭିତ୍ତିକ ଅର୍ଥନୀତି, ତୁମେମାନେ ମନେ ପକାଇ ଉତ୍ତର ଦିଅ। ଟାଇମ୍ ଷ୍ଟାର୍ଟ ହୋଇଗଲା ପିଲାମାନେ। ହଁ, ତୁମମାନଙ୍କୁ ମୁଁ ପୂର୍ବତର କହୁଥିଲି, ତୁମେମାନେ ଆପ୍ରେ ଯାଇକି ପଢ଼ୁଥିବ, ନିଶ୍ଚୟ ଦେଖୁଥିବ ତୁମମାନେ କେତେ ସୁନ୍ଦର ଭାବରେ ତୁମକୁ ବୁଝାଇକି ସରଳ ଭାବରେ ତୁମମାନଙ୍କ ପାଇଁ ତୁମ ପାଠ୍ୟ ବିଷୟବସ୍ତୁକୁ ନେଇକି କେତେ ସୁନ୍ଦର ଭିଡ଼ିଓ ତିଆରି କରାଯାଇଛି। କେତେ ଏକ୍ସରସାଇଜ୍ ବି ଅଛି ଯେଉଁଟା ତୁମେ ପ୍ରାକ୍ଟିସ୍ କରିପାରିଲେ ଏସବୁ ଉତ୍ତର ତୁମମାନଙ୍କୁ ବହୁତ ସହଜ ଲାଗୁଥିବ। ବହୁତ ପିଲା ସାଙ୍ଗେ ସାଙ୍ଗେ ଉତ୍ତର ଦେଇଦେଉଛନ୍ତି ନୁହେଁ। ଏବେ ପିଲାମାନେ ତୁମମାନଙ୍କ ସମୟ ସରିଗଲା, ବହୁତ ପିଲା ଉତ୍ତର ଦେଇଛନ୍ତି। ଦେଖିବା ଆମେ ଉତ୍ତର କ'ଣ ଅଛି, ଠିକ୍ ଉତ୍ତର ସଠିକ୍ ଉତ୍ତରଟି କ'ଣ ଅଛି ଦେଖିବା। ଚାଲ ତାହେଲେ ଆମେ ଦେଖିବା ସଠିକ୍ ଉତ୍ତରଟି କ'ଣ ଅଛି। ଜଗତୀକରଣ, ତାହେଲେ ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି। କାହିଁକି ଜଗତୀକରଣ ଏକ ବଜାର ଭିତ୍ତିକ ଅର୍ଥନୀତି? କାହିଁକି ନା ଏଇ ଯେତେବେଳେ ଆମର ଜଗତୀକରଣ ନୀତିଟା ପ୍ରବର୍ତ୍ତନ କରାଗଲା, ଏହା କ'ଣ ହେଲା, ଆମ ଦେଶ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଲା। ଆଗରୁ ହୋଇପାରୁନଥିଲା, କିନ୍ତୁ ଏ ନୀତି ପ୍ରବର୍ତ୍ତନ ହେଲା ପରେ ସେ ଆମ ଦେଶ ଅନ୍ୟ ଦେଶ ବିଶ୍ୱର ଅନ୍ୟ ସମସ୍ତ ଦେଶମାନଙ୍କ ସହ ସାମିଲ ହୋଇପାରିଲା। ବିଦେଶୀ ଶିଳ୍ପପତି ବା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନାରେ ନିଜର ପୁଞ୍ଜି ନିବେଶ କରିପାରିଲେ। ତ ଆମେ ମଧ୍ୟ ସେହିଭଳି ଆମର ଯେଉଁମାନେ ଶିଳ୍ପପତି ଅଛନ୍ତି ସେମାନେ ସେମିତି ବିଦେଶରେ ବି ସେମାନଙ୍କ ପୁଞ୍ଜି ନିବେଶ କରିପାରିଲେ। ତ କ'ଣ, ବିଶ୍ୱ ବାଣିଜ୍ୟ ସୃଷ୍ଟି ହୋଇପାରିଲା, ସମସ୍ତେ ଆମେ ଅନ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ କରିପାରିଲେ। ସେଥିପାଇଁ ଏଇଟିକୁ ଏକ ବଜାର ଭିତ୍ତିକ ଅର୍ଥନୀତି ବୋଲି କୁହାଯାଏ। ଏବେ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ତୁମମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଅଛି, 1948ରୁ 1990 ମସିହାରେ ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? ଅପସନ୍ ଏ 0.5 ଅଛି, ଅପସନ୍ ବି 0.7, ଅପସନ୍ ସି 0.8, ଅପସନ୍ ଡି 0.9। ତ ଏଥିରୁ କେଉଁଟି ସଠିକ୍ ଉତ୍ତର ହେବ, ତୁମମାନଙ୍କ ସମୟ ଷ୍ଟାର୍ଟ ହୋଇଗଲା, ଶୀଘ୍ର ଶୀଘ୍ର ଭାବିକି ଉତ୍ତର ଦିଅ। 1948 ମସିହାରୁ 1990 ମସିହାରେ ମୁଦ୍ରାସ୍ଫୀତି କେତେ ଥିଲା? ପିଲାମାନେ ତୁମମାନଙ୍କ ସମୟ ସରିଯାଉଛି, ଶୀଘ୍ର ଶୀଘ୍ର ଭାବିକି ମନ ପକାଇକି କ'ଣ ସଠିକ୍ ଉତ୍ତରଟି ହେବ ଦିଅ। ପ୍ରଶ୍ନଟିକୁ ଭଲ ଭାବରେ ପଢ଼, ଉତ୍ତର କ'ଣ ହେବ ଭାବିକି ଦିଅ। ସମୟ ସରିଗଲା ତୁମମାନଙ୍କର, ଏବେ ଚାଲି ଦେଖିବା ଆମେ ସଠିକ୍ ଉତ୍ତରଟି କ'ଣ ଅଛି। ସଠିକ୍ ଉତ୍ତରଟି ଅଛି 0.8। ଏବେ ଚାଲି ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଏଠି ତୁମମାନଙ୍କ ପାଇଁ ପ୍ରଶ୍ନ ଅଛି, କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ଅପସନ୍ 4 ଅଛି। ତୁମମାନଙ୍କୁ ଟିକେ ପୂର୍ବରୁ କହିଥିଲି ବିକଶିତ ଦେଶ ବିକାଶୋନ୍ମୁଖୀ ଦେଶର ଲକ୍ଷଣ ଗୁଡ଼ିକୁ, ତୁମମାନେ ମନେ ରଖିଥିବ। ଏଠି ଅପସନ୍ ଅଛି, ଅପସନ୍ ଏ ଗରିବ, ଅପସନ୍ ବି ନିମ୍ନ ଧରଣର ଜୀବନମାନ, ଅପସନ୍ ସି କମ୍ ଆୟ, ଅପସନ୍ ଡି ମୁଣ୍ଡ ପିଛା ଆୟ ଅଧିକ। ଏଇ ମଧ୍ୟରୁ କେଉଁଟି ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ତ ତୁମମାନଙ୍କ ସମୟ ଷ୍ଟାର୍ଟ ହୋଇଗଲା, ଶୀଘ୍ର ଉତ୍ତର ଦିଅ। ପିଲାମାନେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ କ'ଣ ଅଛି ପ୍ରଶ୍ନଟି, ତାପରେ ଯାଇକି ଉତ୍ତର ଦେବ କ'ଣ ଅପସନ୍ରେ ତୁମମାନଙ୍କ ପାଇଁ ଉତ୍ତର ଅଛି, କେଉଁଠି ସଠିକ୍ ଉତ୍ତର ହେବ। ଯଦି ତୁମମାନେ ପ୍ରଶ୍ନଟିକୁ ଭଲ ଭାବରେ ନ ବୁଝିବ ତାହେଲେ ଉତ୍ତର ସଠିକ୍ ଦେଇପାରିବନି। ଶୀଘ୍ର ଉତ୍ତର ଦିଅ ପିଲାମାନେ, ସମୟ ସରିଗଲା ତୁମମାନଙ୍କର, ସଠିକ୍ ଉତ୍ତର କ'ଣ ହେବ ଚାଲି ତେବେ ଦେଖିବା ଆମେ।
ସଠିକ୍ ଉତ୍ତରଟି ହେଉଛି ମୁଣ୍ଡ ପିଛାୟ ଅଧିକ। ଏଇଟା ହେଉଛି ବିକାଶମୁଖୀ ଦେଶର ଲକ୍ଷଣ ନୁହେଁ। ତ ଆମେ ଜାଣିଥିଲେ ବିକାଶମୁଖୀ ଦେଶରେ ମୁଣ୍ଡ ପିଛାୟ କମ୍ ଥାଏ। ଆମେ ଏବେ 10ଟି ପ୍ରଶ୍ନର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ତୁମ ଅର୍ଥନୀତିର ପ୍ରଥମ ଅଧ୍ୟାୟର 10ଟି ପ୍ରଶ୍ନ ଉତ୍ତର ଆଲୋଚନା କଲେ। ମୁଁ ଆଶା କରୁଛି ତୁମେମାନେ ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେଇଛ ବହୁତ ପିଲା। ଆଉ ଯେଉଁମାନେ ଜାଣିନ ସେମାନେ ଜାଣିଥିବ। ତୁମର ପ୍ରାକ୍ଟିସ୍ ବି ହେଇଗଲା ଏବଂ ତୁମେ ଘରେ ବସିକି ଆବେତି ଲର୍ଣ୍ଣିଂ ଆପ୍ରେ ଯାଇକି ପ୍ରାକ୍ଟିସ୍ କରିପାରିବ ଏକ୍ସରସାଇଜ୍ ଗୁଡ଼ିକୁ। ପିଲାମାନେ ଏଠି ତୁମମାନେ ଦେଖୁଛ ଆମର ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲ। ତ ତାକୁ ଯାଇକି ତୁମେମାନେ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ ଯାଇକି ଏବେ ହିଁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଯାଇକି ତୁମେମାନେ ସବୁ ନୋଟିଫିକେସନ୍ ପାଇପାରିବ। ତା ସହିତ ଯେଉଁ ଭିଡ଼ିଓ ଦେଖୁଛ ତୁମେମାନେ ଆବେତି ଲର୍ଣ୍ଣିଂ ତରଫରୁ ତୁମେ ତାକୁ ଲାଇକ୍ କର, କମେଣ୍ଟ କର ଓ ସେୟାର କର। ତ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ଆମେ ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା।